ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତ ସାତ ଦିନ ହୋଇଗଲାଣି ଯେଉଁ ଇସ୍ରାଏଲ ପାଲେଷ୍ଟାଇନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ରକେଟ୍ ଆକ୍ରମଣ ଚାଲିଛି, ତ ଆଜି ତାର ଲାଷ୍ଟ ଦିନ ଆମେ କହିପାରିବା। ଆଜି ଭୟଙ୍କର ରୂପ ନେବାକୁ ଯାଉଛି, କାରଣ ଦୁଇ ଦେଶର ତୀବ୍ରତା ବା ଯେଉଁ ଶତ୍ରୁତା ଏତେ ଆଗକୁ ବଢ଼ିଯାଇଛି ଯେ ଏହାରି ଭିତରେ 174 ଜଣ ମୃତ୍ୟୁବରଣ କରିସାରିଲେଣି, ହଜାରେ ଜଣ ମଧ୍ୟ ଆହତ ହୋଇସାରିଲେଣି, କିନ୍ତୁ ଇସ୍ରାଏଲ ମାତ୍ର 8 ଜଣ ମୃତ୍ୟୁବରଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି କୁହାଯାଇଛି ଯେ ଭୟଙ୍କର ରୂପ ନେବ, କାରଣ ଆଜି ସେଥିପାଇଁ ସାରା ବିଶ୍ୱ ଆମ ଦେଶ ଭାରତ ମଧ୍ୟ କହିପାରିବା ନିଶ୍ଚିତ ଭାବରେ ସ୍ତବ୍ଧ ହୋଇଯାଇଛନ୍ତି, କାରଣ ତାରି ଉପରେ ଫୋକସ୍ ସମସ୍ତଙ୍କର ଆଜି ରହିବ। ଯେଉଁ ରହିଛି ପାଲେଷ୍ଟାଇନ ରହିଛି, ପାଲେଷ୍ଟାଇନର ଗାଜା ସହର ଉପରେ ଇସ୍ରାଏଲ ପୁଣି ପୁନର୍ବାର ଆକ୍ରମଣ କରିଛି। ରବିବାରରେ ଯେଉଁ ଇସ୍ରାଏଲ ପକ୍ଷରୁ କରାଯାଇଥିବା ବିମାନ ଆକ୍ରମଣରେ 3 କୋଠା ମାଟିରେ ମିଶିବା ସହ ଅତିକମ୍ରେ 42 ଜଣଙ୍କର ମୃତ୍ୟୁ ଘଟିଛି। 7 ଦିନ ଧରି ଯେଉଁ ଚାଲିଛି ଇସ୍ରାଏଲ ଆତଙ୍କବାଦୀ ଗୋଷ୍ଠୀ ହମାସ ମଧ୍ୟରେ ପ୍ରବଳ ଯୁଦ୍ଧ ଲାଗି ରହିଥିଲା ବେଳେ ଆଜି ଆକ୍ରମଣ ସବୁଠାରୁ ଭୟଙ୍କର ରହିଛି, କାରଣ ରବିବାର ଯେଉଁ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ 16 ମହିଳା ଓ 10 ଶିଶୁ ଥିଲେ ଅଛନ୍ତି ବୋଲି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଏହାସହ ଆକ୍ରମଣରେ 50 ଜଣ ଆହତ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ରବିବାର ଯଦି ମୃତ୍ୟୁକୁ ନେଇ ଗାଜାରେ ଏବେ ସୁଦ୍ଧା 174 ଜଣ ମୃତ୍ୟୁ ହୋଇଥିଲା ବେଳେ ହଜାରରୁ ଅଧିକ ଆହତ ହୋଇସାରିଲେଣି। ତେବେ ହମାସ ଗୋଷ୍ଠୀ ପକ୍ଷରୁ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ ଯଦି ଜାରି ରହେ ତାହେଲେ ମଧ୍ୟ ବିଶେଷ କ୍ଷତି ଘଟାଇ ପାରିବ ନାହିଁ, କାରଣ ହମାସର ଆକ୍ରମଣରେ ଏବେ ସୁଦ୍ଧା ଇସ୍ରାଏଲର ମାତ୍ର 8 ଜଣଙ୍କର ମୃତ୍ୟୁ ହୋଇଛି, ବା କହିପାରିବା ଯେ ଯଥାସମ୍ଭବ କମ୍ କ୍ଷତି ହୋଇଛି। ସିଧାସଳଖ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରୁଛି ବୋଲି ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଲାଗି ରହିଥିବା ସଂଘର୍ଷକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। କେବଳ ଜୋ ବାଇଡେନ୍ କଥା କହିବାନି, ଆମ ଦେଶ ଭାରତ ମଧ୍ୟ କହିବା ଚିନ୍ତାରେ ନିଶ୍ଚିତ ଭାବରେ ଅଛନ୍ତି। ଶନିବାର ଯେଉଁ ବାଇଡେନ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ ଫୋନ୍ ଯୋଗେ ମଧ୍ୟ କଥା ହେବା ସମୟରେ ଆକ୍ରମଣକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ, କାରଣ ଏହି ଆକ୍ରମଣ ନିର୍ଦ୍ଦୋଷର ସାଧାରଣ ନାଗରିକଙ୍କର ପ୍ରାଣ ହରାଉଛି। ତେବେ ବାଇଡେନ୍ ଇସ୍ରାଏଲ ପ୍ରତି ଦୃଢ଼ ସମର୍ଥନ ଜଣାଇ କହିଛନ୍ତି ଯେ ହମାସ ଏବଂ ଅନ୍ୟ ଆତଙ୍କବାଦୀ ସଂଗଠନକୁ ଆକ୍ରମଣକୁ ପ୍ରତିରୋଧ କରିବା ପାଇଁ ଇସ୍ରାଏଲର ଅଧିକାର ରହିଛି, ତେଣୁ 2014 ହମାସ ସହିତ ଇସ୍ରାଏଲର ଯୁଦ୍ଧ ଲାଗି ରହିଛି। ଏହା ପୂର୍ବରୁ ମଧ୍ୟ ଇସ୍ରାଏଲ ସୈନ୍ୟବାହିନୀ ପକ୍ଷରୁ କୁହାଯାଇଥିଲା ଯେ ଦକ୍ଷିଣ ସହରର ଖାନ୍ ୟୁନିସ୍ଠାରେ ଥିବା ଗାଜାର ଶୀର୍ଷ ହମାସ ନେତାଙ୍କ ଘରକୁ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରାଯାଇଥିଲା। ଗତ 2 ମଧ୍ୟରେ ହମାସର ବରିଷ୍ଠ ନେତାଙ୍କ ଘରେ ଏହା ତୃତୀୟ ଆକ୍ରମଣ ଥିଲା ବୋଲି କୁହାଯାଇଥିଲା। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେପର୍ଯ୍ୟନ୍ତ ବା ଆବଶ୍ୟକ ହେଉଥିବା ପର୍ଯ୍ୟନ୍ତ ଗାଜା ଉପରେ ଆକ୍ରମଣ ଜାରି ରହିବ, ଏହି ସଂଘର୍ଷ ପାଇଁ ଆମେ ନୁହଁ, ଆମକୁ ଆକ୍ରମଣ କରୁଥିବା ପକ୍ଷ ହିଁ ଦାୟୀ, ଆମର ପ୍ରତିକ୍ରିୟାକରଣ ଅଭିଯାନ ସରିନାହିଁ, ଏବେ ମଧ୍ୟ ଚାଲିଛି, ଆବଶ୍ୟକ ଥିବା ଯାଏ ଚାଲିବ। ଆହୁରି ମଧ୍ୟ ସେ କହିଥିଲେ ସାଧାରଣ ନାଗରିକମାନଙ୍କ ପଛରେ ଆତ୍ମଗୋପନ କରି ଜାଣିଶୁଣି ସାଧାରଣ ନାଗରିକଙ୍କ କ୍ଷତି କରୁଥିବା ହମାସଙ୍କ ପରି ଆମେ ନୁହଁ, ଆମେ ସାଧାରଣ ନାଗରିକଙ୍କୁ ଏଡ଼ାଇ ବା ସେମାନଙ୍କର ଯଥାସମ୍ଭବ କମ୍ କ୍ଷତି କରି ସିଧାସଳଖ ଆମେ ଆକ୍ରମଣ କରିବୁ, କାରଣ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ରହିଥିବା ସଂଘର୍ଷକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ମତ ଦେଇଥିଲେ। କାରଣ ଦେଖନ୍ତୁ, ଯେଉଁ 2 ରହିଛନ୍ତି ପାଲେଷ୍ଟାଇନ, ଆମେ କହିପାରିବା ଇସ୍ରାଏଲ ବହୁତ ମାନେ ଶତ୍ରୁତା ଆଡ଼କୁ ଚାଲିଯାଇଛି, ଏହାରି ଭିତରେ ଆମେ କହିପାରିବା ପାଲେଷ୍ଟାଇନରେ ବହୁତ ଲୋକ ମାନେ ମୃତ୍ୟୁବରଣ ଅଲରେଡ଼ି କରିସାରିଲେଣି, ତେଣୁ ଆଜି ହିଁ ବହୁତ ଜୋରରେ ମାନେ ରହିଛି, ଯେଉଁଟା ନ୍ୟୁଜ୍ ରହିଛି ବହୁତ ମାନେ ବଢ଼ିବାରେ ଲାଗିଛି। ଆଜି ଭୟଙ୍କର ରୂପ ନେବ ଯୁଦ୍ଧ, କାରଣ ଗତ 7 ହୋଇଗଲାଣି ଯୁଦ୍ଧ ଲାଗି ରହିଛି, ଥମିବାରେ ନାଁ ଧରୁନାହିଁ। ତ ନିଶ୍ଚିତ ଭାବରେ ବହୁତ ପ୍ରକାର ଆନ୍ତର୍ଜାତିକ ବୈଠକ ବସିଲାଣି, ତ ତଥାପି କୌଣସି ଯୁଦ୍ଧ ଥମିବାର ନାଁ ଧରୁନାହିଁ। ନିଶ୍ଚିତ ଭାବରେ ଆମେ କହିବା ଯୁଦ୍ଧ ଆଗକୁ ନ ଯାଉ, ନିଶ୍ଚିତ ଭାବରେ ଆଜି କୌଣସି ଭୟଙ୍କର ରୂପ ଯୁଦ୍ଧ ନ ନେଉ, ତ 2 ମଧ୍ୟରେ ଶାନ୍ତିତା ବଜାୟ ରହୁ, କାରଣ ଆ ଫଳରେ ଆମ ଭାରତରେ ମଧ୍ୟ ଇଫେକ୍ଟ ପଡ଼ିବ, କାରଣ ଭାରତ କଥା କହିପାରିବନି, ସାରା ବିଶ୍ୱ ଉପରେ ଇଫେକ୍ଟ ପଡ଼ିବ, କାରଣ ଯୁଦ୍ଧ କେବେ ବି କୌଣସି ଭଲ ନେଇକି ଆସେ ନାହିଁ, କାରଣ ଯୁଦ୍ଧ ହେଲା ମାତ୍ରେ ସବୁ ଦେଶ ସହିତ ବା ସାରା ବିଶ୍ୱ ସହିତ ଏହାର କିଛି ନା କିଛି ପ୍ରଭାବ ପକାଇବ, ନିଶ୍ଚିତ ଭାବରେ ଆମେ କହିପାରିବା। ତ ଆପଣ କ'ଣ ଚାହୁଁଛନ୍ତି, ଯୁଦ୍ଧ ହେଉ କି ନ ହେଉ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।